ଜୟ ଜଗନ୍ନାଥ ବନ୍ଧୁମାନେ। କାହାଣୀଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କୁହନ୍ତି କି ମୋର ପାଠ ହେଉନି, ପାଠ ମନେ ରହୁନି। ଆସନ୍ତୁ କାହାଣୀଟିଏ ଶୁଣିବା। ଦିନେ ଗୋଟିଏ ଛୋଟ ଛୁଆକୁ ସ୍କୁଲ ଶିକ୍ଷକ ଗୋଟିଏ ଚିଠି ତା ହାତରେ ଦେଇ ତାକୁ ଘରକୁ ପଠାଇଦେଲେ। ପିଲାଟି ଘରକୁ ଯାଇ ସେ ଚିଠିକୁ ତା ମାଆକୁ ଦେଇଦେଲା। ପିଲାଟି ତା ମାଆକୁ ପଚାରିଲା, "ମା, ଏଥିରେ କ'ଣ ଲେଖା ହୋଇଛି?" ସେତେବେଳେ ତା ମାଆ ତା ପୁଅକୁ କହିଲା, "ଏଥିରେ ଲେଖା ଅଛି ଯେ ଆପଣଙ୍କ ପିଲାର ଦିମାଗ ବହୁତ ତେଜ ଅଟେ। ଆପଣଙ୍କ ପିଲାକୁ ପଢ଼ାଇବା ପାଇଁ ଆମ ସ୍କୁଲରେ ସେଭଳି ଶିକ୍ଷକ ନାହାନ୍ତି। ଆପଣ ତାକୁ ଘରେ ପଢ଼ାନ୍ତୁ।" ପିଲାଟିର ମୁଣ୍ଡରେ ଏକଥା ଏଭଳି ଘର କରିନେଲା ଯେ ପିଲାଟି ପଢ଼ା ପ୍ରତି ନିଜକୁ ଉତ୍ସର୍ଗ କରିଦେଲା। ପରେ ସେହି ପିଲାଟି ବଲ୍ବର ଆବିଷ୍କାର କଲା। ସେହି ପିଲାଟି ଆଉ କେହି ନୁହେଁ, ମହାନ ବୈଜ୍ଞାନିକ ଥୋମାସ୍ ଏଡିସନ୍ ଥିଲେ। ଯେତେବେଳେ ତାଙ୍କ ମାଆଙ୍କର ଦେହାନ୍ତ ହେଲା, ସେ ଘରକୁ ଗଲେ ଏବଂ ତାଙ୍କ ମାଆଙ୍କ ପୁରୁଣା ଜିନିଷରୁ ସେହି ଚିଠିଟି ତାଙ୍କୁ ମିଳିଲା। ସେଥିରେ ଲେଖାଥିଲା ଯେ ଆପଣଙ୍କ ପିଲାଟି ପଢ଼ାରେ ବହୁତ ଦୁର୍ବଳ ଅଟେ, ଆମେ ତାକୁ ପଢ଼ାଇ ପାରିବୁ ନାହିଁ। ଚିଠିଟି ପଢ଼ି ଏଡିସନ୍ ବହୁତ କାନ୍ଦିଲେ। ଧ୍ୟାନ ଦେବା କଥା ଯେ ଯେତେବେଳେ ଅନ୍ୟ ଲୋକମାନେ କୁହନ୍ତି ଯେ ତୁ ଏହା କରିପାରିବୁ ନାହିଁ, ତାହା କରିପାରିବୁ ନାହିଁ, ସେତେବେଳେ ଆମ ଦିମାଗରେ ନେଗେଟିଭ୍ କଥା ବସା ବାନ୍ଧିଦିଏ। ତେଣୁ ଅନ୍ୟମାନଙ୍କ କଥା ନ ଶୁଣି ନିଜ ପଢ଼ା ପ୍ରତି ଡେଡିକେଟ୍ ହେଲେ ସଫଳତା ନିଶ୍ଚୟ ମିଳିବ।